ପ୍ରଶାସନିକ ଆକ୍ରୋଶର ଶିକାର ହେଉଛନ୍ତି ରାୟଗଡ଼ା ବସ୍ତି ବାସିନ୍ଦା। ସହରରେ ପ୍ରାୟ 52ରୁ ଉର୍ଦ୍ଧ ବସ୍ତି ରହିଥିବା ବେଳେ ହଜାର ହଜାର ସଂଖ୍ୟାରେ ଲୋକେ ଉକ୍ତ ବସ୍ତିରେ ବସବାସ କରୁଛନ୍ତି, କିନ୍ତୁ ଅନେକ ସମୟରେ ସେମାନଙ୍କୁ ପ୍ରଶାସନିକ ଆକ୍ରୋଶର ଶିକାର ହେବାକୁ ପଡ଼ୁଛି। ସରକାରୀ ସ୍ଥାନରେ ଜନବସତି ସ୍ଥାପନ ହୋଇଥିବାରୁ ଅନେକ ସମୟରେ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଉଛି, ଆଉ ଏଭଳି ସ୍ଥଳେ ଲୋକେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି ବୋଲି ଅଭିଯୋଗ କରିଛି ରାୟଗଡ଼ା ନଗର ବିଜେପି। ତେବେ ସେମାନଙ୍କୁ ଥଇଥାନ କରିବା ଦାବି ନେଇ ଦଳ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସ୍ଥାୟୀ ପଟ୍ଟା ନଥିବା ଯୋଗୁଁ ବସ୍ତିବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଅଭିଯୋଗ କରିଛି ବିଜେପି।